ଜୟ ଜଗନ୍ନାଥ। ନମସ୍କାର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ଏବଂ ନମସ୍କାର ଜଣାଉଛି ଓଡ଼ିଶାର ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ। ଏ ଭିଜୁଆଲ୍ ମାଧ୍ୟମରେ ଡ୍ରାଇଭର ଭାଇମାନଙ୍କର ସମସ୍ୟାକୁ ଉପସ୍ଥାପନା କରିବା ପାଇଁ ମନସ୍ଥ କରିଛି, କାରଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜଣେ ଡ୍ରାଇଭରର ଆବଶ୍ୟକ। ଆପଣମାନେ ଆଜି ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଡ୍ରାଇଭର ଜଣେ ଆବଶ୍ୟକ। ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶାସନ ସମୟରେ ଓଡ଼ିଶା ଡ୍ରାଇଭର ମହାସଂଘ ନିଜର ସମ୍ମାନ, ସୁରକ୍ଷା, ଅଧିକାର ନିମନ୍ତେ ପ୍ରୟାସ କରିଥିଲେ, ଲିଖିତ ଅଭିଯୋଗ କରିଥିଲେ। ତାହା ମଧ୍ୟ କେଉଁଠି ନା କେଉଁଠି ଶୁଣିନଥିଲେ। ତାହା ଓଡ଼ିଶା ଡ୍ରାଇଭର ମହାସଂଘ ସେଇ ଅଜୁ ଭାଇଙ୍କ ନେତୃତ୍ୱରେ ପଦଯାତ୍ରା, ଦଣ୍ଡବତ ଯାତ୍ରା ଏବଂ ଭୁବନେଶ୍ୱରର ସମସ୍ତ ସମାଗମକୁ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟବୃନ୍ଦମାନଙ୍କ ଦ୍ୱାରା ଆନ୍ଦୋଳନ ଜାରି ହୋଇଥିଲା। ତାପରେ ପରେ କିଛି ପ୍ରତିଶ୍ରୁତି ଦେଇକି ବିଦାୟ କରିଦେଇଥିଲେ। ସେତିକିରେ ଓଡ଼ିଶା ଡ୍ରାଇଭର ମହାସଂଘର ସନ୍ତୁଷ୍ଟ ନଥିଲେ ବା କିଛି ପାଇପାରିନଥିଲେ। 15 ମାର୍ଚ୍ଚ 2022 ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଯାହାକି ସେଇ ନାଲିଆ ଠେକା, ସେଇ ପ୍ରଶାନ୍ତ ମେଣ୍ଡୁଲି ଅରଫ ଅଜୁ ଭାଇଙ୍କ ମୋବାଇଲ ଭିଜୁଆଲ ନେତୃତ୍ୱରେ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ବୃନ୍ଦମାନ, ସମସ୍ତ ଜିଲ୍ଲା, ପଞ୍ଚାୟତ, ବ୍ଲକର ଭାଇମାନେ ପର୍ଯ୍ୟନ୍ତ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ସାମିଲ ହୋଇଥିଲେ। ସବୁ ସମୟରେ ରାଜରାସ୍ତାରେ ସମସ୍ତେ ଷ୍ଟ୍ରାଇକ୍ କରନ୍ତି, କିନ୍ତୁ ଡ୍ରାଇଭର ସେଇ ରାଜରାସ୍ତା ଉପରେ ଷ୍ଟ୍ରାଇକ୍ରେ ରହି ସମସ୍ତ ଷ୍ଟ୍ରାଇକ୍କୁ ଦେଖୁଥାଏ ଏବଂ ଷ୍ଟ୍ରାଇକ୍ କରିଥିବା ସମସ୍ତ ନେତା, ରାଜନେତା ଯାହା ବି କୁହନ୍ତୁ, ଏଇ ଗାଡ଼ି ଡ୍ରାଇଭରକୁ ଅଟକେଇକି କରାଯାଇଥାଏ। ଯେତେବେଳେ ଏ ଅନ୍ୟାୟ ଅତ୍ୟାଚାରକୁ ଦେଖି ଦେଖି, ସହି ସହି ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ସହି ନପାରିଲେ, ନିଜ ସମ୍ମାନ, ସୁରକ୍ଷା, ଅଧିକାର ପାଇଁ, ନିଜ ହକ୍ ପାଇଁ ନିଜେ ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ବସିଥିଲେ। ଆପଣମାନେ ସମସ୍ତେ ଦେଖିଥିବେ, ଅନୁଭବ ବି କରିଥିବେ, ଆଳୁ ପିଆଜ ଦର କେଉଁଭଳି ହେଇଥିଲା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭରଟିଏ ଆବଶ୍ୟକ, କିନ୍ତୁ କାର୍ଯ୍ୟ ସରିଗଲେ ଡ୍ରାଇଭରକୁ ସମ୍ପୂର୍ଣ୍ଣ ଭାବେ ଅଣଦେଖା କରନ୍ତି। ଏବଂ ପୂର୍ବତନ ଏମ୍ ଏଲ୍ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ନମସ୍କାର। ଏମ୍ ଏଲ୍ ଥିଲା ସମୟରେ ବିଧାନସଭାରେ ଡ୍ରାଇଭର ଭାଇମାନଙ୍କର ସମସ୍ୟାକୁ ନେଇ କିଛି ଉପସ୍ଥାପନା କରିଥିଲେ। ସେ ଉପସ୍ଥାପନାରେ କିଛି ଅଂଶ ଥିଲା, ତାହା ଆମେ ମୋହନ ଚରଣ ମାଝୀ ସାର୍ଙ୍କର କିଛି ବକ୍ତବ୍ୟ ଦେଇଥିବା ଦେଖିବା। ଓଡ଼ିଶାରେ ଡ୍ରାଇଭର ଆସୋସିଏସନ ତରଫରୁ ତାଙ୍କର ଯେଉଁ ବିଭିନ୍ନ ସମସ୍ୟା ଏବଂ ଦାବି ଗୁଡ଼ିକ ଅଛି, ତାକୁ ପୂରଣ କରିବା ପାଇଁ ସେ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି ଗତ କିଛି ଦିନ ପୂର୍ବରୁ, ଭୟଙ୍କର ଭାବରେ ସାରା ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଡ୍ରାଇଭରମାନଙ୍କର ଦ୍ୱାରା ଯେଉଁ ସେବା ଦିଆଯାଏ, ଡ୍ରାଇଭିଂ କାମ କରିବା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ଉଭୟରେ ଏ ଗୁରୁତ୍ୱପୂର୍ଣ୍ଣ ଭାବରେ ସମସ୍ୟା ତିଆରି ହେଇଛି ଏବଂ ସେଥିପାଇଁ ଆଜି ବିଧାନସଭାରେ ବିଧାୟକମାନେ ବିରୋଧୀ ଦଳ ତରଫରୁ ଆମେ ଏକଥାକୁ ଉଠେଇଛୁ। ଏବଂ ଏ କଥାକୁ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କର ବରିଷ୍ଠ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଯେହେତୁ ତାଙ୍କର ବିଭିନ୍ନ ସମସ୍ୟା ଅଛି ଏବଂ ସ୍ୱଳ୍ପ ଦରମାରେ ସେମାନେ ଯେଭଳି ଭାବରେ ଦିନ କାଳାତିପାତ କରୁଛନ୍ତି, ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ରାଜ୍ୟ ସରକାର ତାଙ୍କର ଦାବିକୁ କର୍ଣ୍ଣପାତ କଲେ ନାହିଁ ଏବଂ ଗତ 2 ଦିନ ହେଲା ସମ୍ପୂର୍ଣ୍ଣ ଭାବରେ ଆପଣ ଯଦି ଦେଖିବେ, ଲୋୟର ପିଏମ୍ଜି ଠାରୁ ଆରମ୍ଭ କରି ସବୁ ଜିଲ୍ଲାର ତମାମ ଜାତୀୟ ରାଜପଥ କହନ୍ତୁ, ରାଜ୍ୟ ରାଜପଥ କହନ୍ତୁ, ସେଠି ସମ୍ପୂର୍ଣ୍ଣ ଭାବରେ ସେ ରାସ୍ତା ବନ୍ଦ ହେଇଯାଇଛି। 10,000 ଅଟୋ ମଧ୍ୟ ଚାଲିପାରି ନାହିଁ ଏବଂ ସମସ୍ତ ସରକାରୀ ବେସରକାରୀ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହେଇଛି ଏବଂ ବିପର୍ଯ୍ୟସ୍ତ ଅବସ୍ଥାରେ ଆସିଛି। ପରୀକ୍ଷା ଚାଲିଛି, ପିଲାମାନେ ପରୀକ୍ଷା ଦେବା ପାଇଁ ମଧ୍ୟ ଆଜି ଗାଡ଼ି ବନ୍ଦ ଥିବା କାରଣରୁ ଯାଇପାରୁନାହାନ୍ତି, ନାହିଁ ନଥିବା ଅବସ୍ଥା ହେଇଛି। ଆଉ ସେହି ପରିପ୍ରେକ୍ଷୀରେ ଆଜି ଯେତେବେଳେ ବିଧାନସଭାକୁ ଆମେ ଏ କାହାକୁ ଏକ ମୁଖ୍ୟ ପ୍ରସଙ୍ଗ ହିସାବରେ କରିଲୁ ଏବଂ ବିଧାୟକମାନେ ମଧ୍ୟ ଆଜି ସବୁ ରାସ୍ତା ଜାମ୍ ହେବା କାରଣରୁ ବିଧାନସଭାକୁ ଆସିବା ପାଇଁ ମଧ୍ୟ ସମସ୍ୟା ହେବା ସହିତ ରାତି ସାରା ସେମାନେ ଉଜାଗର ରହି, ଆପଣଙ୍କର ଦେଖୁଥିବେ ଆଜି ଯାହା ପେପରରେ ମଧ୍ୟ ବାହାରିଛି, ବାଦାମବାଡ଼ି ବସଷ୍ଟାଣ୍ଡ କୁହନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡ କୁହନ୍ତୁ, କ୍ରିକେଟ ମ୍ୟାଚ୍ ସେଠି ପିଲାମାନେ ଖେଳୁଛନ୍ତି, ବସ୍ ସମ୍ପୂର୍ଣ୍ଣ ଭାବରେ, ଗାଡ଼ି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି ଆଜି। ସେଥିପାଇଁ ଲୋକ ହଇରାଣ ହରକତ ହେଉଛନ୍ତି, ପିଲାମାନେ ପରୀକ୍ଷା ଦେଇପାରୁନାହାନ୍ତି ଏବଂ ଏହାକୁ ନେଇକି ବିଧାନସଭାରେ ଯେଉଁ ଆଜି ମୁଖ୍ୟ ପ୍ରସଙ୍ଗ ହିସାବରେ ଆସିଲା, ବିଧାନସଭା ଯେଉଁ ଆଜି ବନ୍ଦ ହେଇଯାଇଛି, ଆଜି ମାନ୍ୟବର ବାଚସ୍ପତି ମହାଶୟ ମଧ୍ୟ ଏକ ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ଆଲୋଚନା ହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତି ମହାଶୟ ମାନ୍ୟବର ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏ ବାବଦରେ ଆଲୋଚନା କରିକିରି ଆସନ୍ତାକାଲି ଗୋଟିଏ ଷ୍ଟେଟମେଣ୍ଟ ଦେବା ପାଇଁ। କିନ୍ତୁ ଏଥିରେ ରାଜ୍ୟ ସରକାରକୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ସେ ଯଦି ଡ୍ରାଇଭରମାନଙ୍କ ପ୍ରତି ତାଙ୍କର ଦାବି ପ୍ରତି ଗୁରୁତ୍ୱ ପ୍ରଦାନ ନ କରିବେ ଏବଂ ତାଙ୍କର ଦାବି ପୂରଣ ନ କରିବେ, ତାହେଲେ ରାଜ୍ୟରେ ହାହାକାର ସୃଷ୍ଟି ହେଇଯିବ ଏବଂ ଦରଦାମ ବଢ଼ିଯିବା ସହିତ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପରିବା ଦର କୁହନ୍ତୁ, ଯେକୌଣସି ଦର ବଢ଼ିବା ସହିତ ଆପଣଙ୍କର ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେବ। ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ ହେବେ। ଶ୍ରୀଯୁକ୍ତ ମୋହନ ଚରଣ ସାର୍ଙ୍କର ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏମ୍ଏଲ୍ ଥିଲାବେଳେ ଡ୍ରାଇଭରଙ୍କ ଦୁଃଖ ସୁଖର ଏବଂ ସମସ୍ୟାକୁ ନେଇକି ବିଧାନସଭାରେ ଉଠେଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ହେଲା ପରେ ମୁଁ ଭିଜୁଆଲ ମାଧ୍ୟମରେ ଅନୁରୋଧ କରିବି ଏବଂ ସମଗ୍ର ଡ୍ରାଇଭର ଭାଇ ବନ୍ଧୁମାନଙ୍କର ଏବଂ ଡ୍ରାଇଭର ସମାଜର ଓଡ଼ିଶା ଡ୍ରାଇଭର ମହାସଂଘ ମିଳିତ ମହାମଞ୍ଚ ଡ୍ରାଇଭର ମହାସଂଘର ସମସ୍ତ ଡ୍ରାଇଭର ଭାଇମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ସମସ୍ୟାକୁ ଅନୁଭବ କରିଛନ୍ତି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍। ମୁଁ ଆଉ ଥରେ ଅନୁରୋଧ କରିବି ଯେ ଏ ଓଡ଼ିଶା ଡ୍ରାଇଭର ମହାସଂଘର ଯାହା ବି ଦାବି ଅଛି ବା ଯାହା ବି ଓଡ଼ିଶା ଡ୍ରାଇଭର ମହାସଂଘ ଆପଣମାନଙ୍କ ପାଖରେ ଅଳି କରିଛନ୍ତି, ତାହା ତ କିଛି ମାତ୍ରାରେ ହେଇଛି, ଯାହାକି ସମୁଦ୍ରକୁ ଶଙ୍ଖେ ଭଳି। ଆଉ ଯାହା ବି ବାକି ଅଛି ଏ ଭିଜୁଆଲ ମାଧ୍ୟମରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ସାର୍ଙ୍କୁ ତାହା କିପରି ହେଇପାରିବ ଏବଂ ଡ୍ରାଇଭର ଭାଇମାନଙ୍କର ପରିବାର ଡ୍ରାଇଭର ଭାଇମାନେ କିପରି ନିଜର ସେଇ ଟିକିଏ ସମ୍ମାନ ସୁରକ୍ଷା ଅଧିକାର ପାଇଁ ଦିନ ନାହିଁ ରାତି ନାହିଁ ସବୁକିଛି ଏକ କରିଦେଉଛନ୍ତି। ଆପଣମାନେ ଦେଖନ୍ତୁ, ବିନା ଡ୍ରାଇଭର ଭାଇମାନଙ୍କ ଦ୍ୱାରା ନେତା କୁହନ୍ତୁ, ରାଜନେତା କୁହନ୍ତୁ, ଯାହା ବି କୁହନ୍ତୁ, ଆପଣମାନେ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରିବେ ନାହିଁ। ହଁ, ଏଇଆ ହେଇଥାଇପାରେ ଯେ ଆପଣଙ୍କର ସେ ସରକାରୀ ଡ୍ରାଇଭର, ଅନ୍ୟମାନେ ବେସରକାରୀ ଡ୍ରାଇଭର ବା ନିଜସ୍ୱ କୌଣସି କମ୍ପାନୀ ଡ୍ରାଇଭର।